କୌଣସି ଫିଲ୍ମର ଦୃଶ୍ୟ ନୁହେଁ। ଏଭଳି ଘଟଣା ଆଖିସାମ୍ନାକୁ ଆସୁଛି ଯାହାକୁ ଦେଖିଲେ ଆପଣ ବି ସହି ପାରିବେନି। ରାସ୍ତା ନାହିଁ, ଖଟିଆରେ ବୁହା ହୋଉଛନ୍ତି କିଭଳି ଗର୍ଭବତୀ ଦେଖନ୍ତୁ। କାଦୁଅ ପଚପଚ ରାସ୍ତାରେ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ଯାଉଛି। ଝିପିଝିପି ବର୍ଷା ହୋଇଥିବାରୁ ଜଣେ ମୁଣ୍ଡ ଉପରେ ଛତା ଟେକି ଧରିଥିବା ବେଳେ ଆଉ କେତେ ଜଣ ଖଟିଆରେ ବୁହୁଛନ୍ତି। ଏବେ ଏହି ଘଟଣା ଦେଖିବାକୁ ମିଳିଥିଲା ଖଡ଼ିଆଳ ବ୍ଲକ ବରଗାଁ ଗ୍ରାମର ନଦୀପଡ଼ାରେ। ବରଗାଁ ଗ୍ରାମର ନଦୀପଡ଼ା ଗାଁଠାରୁ ଦୂରତା 2 କିଲୋମିଟର। ଏହି ପଡ଼ାରେ 5 ପରିବାର ରହନ୍ତି। ପଡ଼ାବାସୀଙ୍କ ମୁଖ୍ୟ ସମସ୍ୟା ହେଉଛି ଭଲ ରାସ୍ତା ଖଣ୍ଡେ ନାହିଁ। ସେମାନେ 100 ମିଟର ଏକ ଜମିରେ ଓ ପରେ କାଦୁଅ ରାସ୍ତାରେ ଯିବା ଆସିବା କରନ୍ତି। ବର୍ଷା ଦିନରେ ନାହିଁ ନଥିବାର ଅସୁବିଧା ଭୋଗିଥାନ୍ତି। ବିଭିନ୍ନ କାମରେ ସାଇକେଲ କିମ୍ବା ଚାଲି ଚାଲି ଯିବାକୁ ପଡ଼େ। ପଡ଼ାର କେହି ଯଦି ହଠାତ୍ ରୋଗରେ ପଡ଼ିଗଲେ କିମ୍ବା ମହିଳାଙ୍କ ପ୍ରସବ ବେଦନା ହେଲେ 1 କିଲୋମିଟର ଦୋଳାରେ ନେଲା ପରେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନରେ ନେବାକୁ ପଡ଼େ। ଆଜି ପଡ଼ାର ଅଭିରାମ ସବରଙ୍କ ସ୍ତ୍ରୀ ଦ୍ରୌପଦୀ ସବର ପ୍ରସବ ବେଦନା ପାଇଲା ପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା ଆଉ ଆମ୍ବୁଲାନ୍ସ ରାସ୍ତାରେ ରହିଗଲା ପରେ ତାଙ୍କୁ ଖଟରେ ଦୋଳା କରି ଆଣିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବର୍ଷାରେ 4 ଜଣ ଖଟିଆ ଧରି ଆସିବା ଅସମ୍ଭବ ଥିଲା, ତେଣୁ ତାଙ୍କୁ ଚଲାଇ ଚଲାଇ ଆଣିବାକୁ ପଡ଼ିଥିଲା। ରାସ୍ତାକୁ ଆଣି ଆମ୍ବୁଲାନ୍ସରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ବର୍ଷ ବର୍ଷ ଧରି ପଡ଼ାବାସୀ ରାସ୍ତା ସମସ୍ୟା ଭୋଗୁଛନ୍ତି। ପଡ଼ାବାସୀ ସହ ସ୍କୁଲ ଛାତ୍ରଛାତ୍ରୀ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ପଡ଼ାକୁ ଶୀଘ୍ର ରାସ୍ତା ନିର୍ମାଣ ହେଲେ ଏପରି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପଡ଼ାର ମୋହନ ସିଂ ପଟେଲ, ଲକ୍ଷ୍ମୀ ପଟେଲ, କୁନୁ ଦେଇ ସବର ପ୍ରମୁଖ ପ୍ରକାଶ କରିଛନ୍ତି। ପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।